କରଣ କାରକ ଓ ତୃତୀୟା ବିଭକ୍ତି। କ୍ରିୟା ସାଧନ ପାଇଁ ଯାହା ମୁଖ୍ୟ ସହାୟକ ତାକୁ କରଣ କହନ୍ତି। ସାଧକତମ କरणମ୍। କରଣ କାରକରେ ତୃତୀୟା ବିଭକ୍ତି ହୁଏ। ତାର ସୂତ୍ର ହେଲା କରଣେ ତୃତୀୟା। ଯଥା ଛାତ୍ରଟି କଲମରେ ଲେଖୁଛି, ଛାତ୍ରଃ କଲମେନ ଲିଖତି। ଧନିକମାନେ ଉଡ଼ାଜାହାଜରେ ଯାଆନ୍ତି, ଧନିକାଃ ବ୍ୟୋମଯାନେନ ଗଚ୍ଛନ୍ତି। ହେଲା, କଲମରେ, ଉଡ଼ାଜାହାଜରେ, ଏହାଠାରେ ତୃତୀୟା ବିଭକ୍ତି ହେଲା। ଆଚ୍ଛା, ତାପରେ କର୍ମ ଓ ଭାବ ବାଚ୍ୟରେ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। କେମିତି? ଯଥା ପିଲାଙ୍କ ଦ୍ୱାରା ପ୍ରାର୍ଥନା ବୋଲାଯାଏ, ବାଳକେଇ ପ୍ରାର୍ଥନା ଗୀୟତେ। ବ୍ରାହ୍ମଣଙ୍କ ଦ୍ୱାରା କୁହାଗଲା, ବ୍ରାହ୍ମଣେନ ଉକ୍ତମ୍। ବ୍ରାହ୍ମଣେନ ଉକ୍ତମ୍। ଏହା ବାଳକେଇ ବ୍ରାହ୍ମଣେନ ତୃତୀୟା ବିଭକ୍ତି ହେଲା। ବୁଝିହେଲା? ତାପରେ ଆଉ କେଉଁଠି ତୃତୀୟ ବିଭକ୍ତି ହେବ? ସହ, ସାକମ୍, ସାର୍ଦ୍ଧମ୍, ସମମ୍, ଏସବୁ ସହିତ ଅର୍ଥକୁ ବୁଝାଉଛି। ସହାଦି ଯୋଗେ ତୃତୀୟା। ଯେମିତି ସୀତା ରାମଙ୍କ ସହିତ ବଣକୁ ଯାଇଥିଲେ, ସୀତା ରାମେଣ ସହ ବନମ୍ ଅଗଚ୍ଛତ୍। ଏହା ରାମଙ୍କ ପାଖରେ ତୃତୀୟା ବିଭକ୍ତି ହେଲା। ତୁମେ ମୋ ସହିତ ଯିବ, ତୁମେ ମୋ ସହିତ ଯିବ। ତ୍ୱମ୍ ମୟା ସାକମ୍ ଗମିଷ୍ୟସି। ଛାତ୍ରମାନେ ଗୁରୁଙ୍କ ସହିତ ବସିଥିଲେ, ଛାତ୍ରାଃ ଗୁରୁଣା ସାର୍ଦ୍ଧମ୍ ଅବସନ୍। ଦୁର୍ଜନ ସହିତ ବନ୍ଧୁତା ଉଚିତ ନୁହେଁ, ଦୁର୍ଜନେନ ସମମ୍ ବନ୍ଧୁତାମ୍ ନ କୁର୍ୟାତ୍। ସହିତ ପଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ବୁଝିହେଲା? ତାପରେ ପ୍ରୟୋଜନମ୍, ଅଳମ୍, ଉନ୍ନ, ହୀନ, ଏ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଆର ସୂତ୍ର ହେଲା ବାରଣ ପ୍ରୟୋଜନାର୍ଥେ ତୃତୀୟା। ଯେମିତି ଲୋକର ବିଦ୍ୟା କମ୍, ଲୋକଃ ବିଦ୍ୟୟା ହୀନଃ। ବିବାଦରେ କି ପ୍ରୟୋଜନ? ବିବାଦେନ କିମ୍, ବିବାଦେନ କିଂ ପ୍ରୟୋଜନ। ମୋର ଧନ ଦରକାର, ମମ ଧନେନ ପ୍ରୟୋଜନମ୍। କଳହ କରିବା ବୃଥା, କଳହେନ ଅଳମ୍। ଏଠି ବିଦ୍ୟା ପାଖରେ ବିବାଦେନ, ଧନେନ, କଳହେନ ଏସବୁ ତୃତୀୟା ବିଭକ୍ତି। ବୁଝିଲ? ଆଚ୍ଛା, କାଳବାଚକ ଶବ୍ଦ ଫଳ ପ୍ରାପ୍ତିକୁ ବୁଝାଇଲେ ତୃତୀୟା ବିଭକ୍ତି ହୁଏ। ତାର ସୂତ୍ର ହେଲା ଫଳପ୍ରାପ୍ତୌ ତୃତୀୟା। ଅପବର୍ଗେ ତୃତୀୟା ବି କହନ୍ତି। ଯେମିତି ମୁଁ ବର୍ଷକ ମଧ୍ୟରେ ସଂସ୍କୃତ ପଢ଼ିଥିଲି, ଅହମ୍ ବର୍ଷେଣ ସଂସ୍କୃତମ୍ ଅପଠନ୍। ଏହା ବର୍ଷେଣ ପାଖରେ ତୃତୀୟା ବିଭକ୍ତି ହେଲା। କୋଠାଟି ମାସକରେ ତିଆରି ହୋଇଗଲା, ମାସକରେ, ମାସେନ, ଏହା ତୃତୀୟା ବିଭକ୍ତି ହେଲା। ଏମିତି ଆଉ ବାକ୍ୟ ବି ତୁମେ କରିପାରିବ। ତାପରେ ହେତୁ ଅର୍ଥକୁ ବୁଝାଇଲେ ବି ତୃତୀୟା ବିଭକ୍ତି ହୁଏ। ହେତୁ ତୃତୀୟା। ଯେମିତି ମୁଁ ଜ୍ୱରରେ ପୀଡ଼ିତ, ମତଲବ ମୁଁ ଜ୍ୱର ହେତୁ ପୀଡ଼ିତ, ଅହମ୍ ଜ୍ୱରେଣ ପୀଡ଼ିତଃ। ପାଠ ପଢ଼ା ପାଇଁ ସେ କଟକରେ ରହୁଛି, ଅଧ୍ୟୟନେନ ସହ କଟକେ ତିଷ୍ଠତି। ଅଧ୍ୟୟନ ହେତୁ, ଅଧ୍ୟୟନର କାରଣ ପାଇଁ, ତ ଜ୍ୱରର କାରଣ ପାଇଁ, ତେଣୁ ତାକୁ ହେତୁ ତୃତୀୟା କହିବା। ବୁଝିଲ? ଆଚ୍ଛା, ଅଙ୍ଗ ବିକାରେ ବିକୃତ ଅଙ୍ଗଠାରେ ତୃତୀୟା ବିଭକ୍ତି ହୁଏ। ଯେମିତି ବୁଢ଼ାଟିର ଗୋଡ଼ ଛୋଟା, ବୃଦ୍ଧଃ ପାଦେନ ଖଞ୍ଜଃ। ପିଲାଟିର ଦୁଇଟି ଆଖି ଅନ୍ଧ, ବାଳକଃ ନେତ୍ରାଭ୍ୟାମ୍ ଅନ୍ଧଃ। ଆଉ ଯେଉଁ ଅଙ୍ଗ ବିକାର ହେଇଥାଏ, ଯେମିତି ଚନ୍ଦାମୁଣ୍ଡ, ଚନ୍ଦାମୁଣ୍ଡକୁ ଆମେ ଶିରସା ଖଲ୍ୱାଟଃ ଲେଖାଏ। କ'ଣ ଲେଖିବ? ଶିରସା ଖଲ୍ୱାଟଃ। କାନରେ ବଧିର, ଶ୍ରୋତାଭ୍ୟାଂ ବଧିରଃ, ଏମିତି ହେବ।
ଯେଉଁ ଚିହ୍ନ ଦ୍ୱାରା ବ୍ୟକ୍ତିର ବିଶେଷ ପରିଚୟ ମିଳେ ତାଠାରେ ତୃତୀୟା ବିଭକ୍ତି ହୁଏ। ଯେମିତି ଜଟା ଥିବାରୁ ମୁଁ ତାପସ ବୋଲି ଜାଣିଲି। ଅହମ୍ ଜଟାଭିଃ ତାପସମ୍ ଅଜାନମ୍। ଆର ସୂତ୍ର ହେଲା ଇଥମ୍ ଭୂତ ଲକ୍ଷଣେ ତୃତୀୟା। ଏସବୁ ଲକ୍ଷଣର ହେତୁ ତୃତୀୟା ବିଭକ୍ତି ହେଲା। ତାପରେ ସ୍ଥଳ ବିଶେଷରେ ପ୍ରକୃତି, ଜାତି, ସ୍ୱେଚ୍ଛା, ଲୀଳା, ଯତ୍ନ, କ୍ରମ, ପ୍ରାୟ, ମୂଲ୍ୟ ପ୍ରଭୃତି ଶବ୍ଦ ତୃତୀୟା ବିଭକ୍ତି ହୁଏ। ଯେମିତି ଦୁଗ୍ଧ ପ୍ରକୃତିଗତ ମିଠା, ଦୁଗ୍ଧମ୍ ପ୍ରକୃତ୍ୟା ମଧୁରମ୍। ରାମ ଜାତିରେ କ୍ଷତ୍ରିୟ, ରାମଃ ଜାତ୍ୟା କ୍ଷତ୍ରିୟଃ। ମେଣ୍ଢାମାନେ ନିଜ ଇଚ୍ଛାରେ ବୁଲନ୍ତୁ। ମେଷାः ସ୍ୱେଚ୍ଛୟା, ସ୍ୱେଚ୍ଛୟା ପାଖରେ ତୃତୀୟା ବିଭକ୍ତି, ସ୍ୱେଚ୍ଛୟା ଭ୍ରମନ୍ତୁ। ମାଛମାନେ ସହଜରେ ପହଁରନ୍ତି। ମତ୍ସ୍ୟାः ଲୀଳୟା ସନ୍ତରନ୍ତି। ଲୋକଟି ପ୍ରାୟ ଦରିଦ୍ର, ଲୋକଃ ପ୍ରାୟେଣ ଦରିଦ୍ରଃ। यहाँ प्रकृति जगार प्रकृत्या, जात्या, स्वेच्छया, लीलया, प्रायेण ये सब तृतीया विभक्ति। मु पुस्तकटी 10 टंकारे किणिछि। अहम पुस्तकम 10 मुद्रा मूल्येन क्रीणाम। मूल्य पाखरे भी तृतीया विभक्ति हम। अच्छा, काल और मार्गवाचक भी तृतीया विभक्ति हुए। जमिति सप्तभिः दिवसे निरोगः जातः, अनेन मार्गेण गच्छः। ये काल ओ मार्गवाचक को बुझाऊँच। दिवसे मार्गेण ये तृतीया विभक्ति। तुल्य अर्थरे भी तृतीया विभक्ति हुए। जमिति रामेण तुल्यः नृपः नास्ति। बुझेला? यही जगार तृतीया विभक्ति हुए। ओके, थैंक यू।